ନାଚି ନାଚି ଦୁଲୁକାଇ ଦେଲେ ବର, ଆଗେ ଆଗେ ବର ନାଚୁଛନ୍ତି, ପଛେ ପଛେ ବର କାରରେ ଅଛନ୍ତି କନିଆଁ। ବର ପାତ୍ର ଜଣକ ଆମର ଧୁମ୍ ନାଚୁଛନ୍ତି, କାହିଁକି ନା ପାଇ ଯାଇଛନ୍ତି ତାଙ୍କ ମନର ମାନସିକ, ଯାହାକୁ ଆଜି ସିଏ ସଜାଇବେ ପ୍ରାଣପ୍ରିୟା ପତ୍ନୀ। ବର ଯାତ୍ରୀଙ୍କ ସହ ନାଚି ନାଚି ବେଦୀରେ ପହଞ୍ଚିଲା ବର, ଚାଲିଲା ବାହାଘର ପରମ୍ପରା। ଆଉ ଏଠି ଥାଏ କନ୍ୟା ଉପରେ ସମସ୍ତଙ୍କ ନଜର, କାହିଁକି ନା ନେପାଳୀ ଝିଅ ହେଲା ଓଡ଼ିଆ ଘରର ବୋହୂ। ନାଲି ଶାଢ଼ୀ ନାଲି ଚୁଡ଼ି ପିନ୍ଧି ଏକଦମ ଲାଲ ଟୁକ୍ଟୁକ୍ ଭଳି ସଜେଇ ହେଇ ବସିଥିଲା କନ୍ୟା। ମନ୍ତ୍ର ବୁଝିପାରୁନଥିଲେ ବି ସବୁ କିଛି ଜାଣିପାରୁଥିଲେ ବାହାଘରର ରୀତିନୀତି ବିଷୟରେ। ବେଦୀ ଉପରେ ଯିଏ କନ୍ୟା ବେଶରେ ବସିଛନ୍ତି ସେ ଜଣେ ନେପାଳୀ ଝିଅ, କିନ୍ତୁ ଭଲ ପାଇ ବସିଥିଲେ ବର ସାଜିଥିବା ବାଙ୍କିର ପୁଅ ରାକେଶକୁ। ସେଇଥିପାଇଁ ତ ପ୍ରେମିକ ସହିତ ଧାଇଁ ଆସିଛନ୍ତି ଓଡ଼ିଶା, ଯାହାପରେ ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ କରାଯାଇଛି ତାଙ୍କର ବାହାଘର। କାନ୍ଥରେ ବି ଲେଖା ହୋଇଛି ରାକେଶ ସହିତ ଜଗତ ମାୟା। ତେବେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହୋଇଥିଲା ଏ ଦୁହିଁଙ୍କର ପ୍ରେମର କାହାଣୀ। ମୁଁ ଦୁବାଇରେ କାମ କରୁଥିଲି ଦୀର୍ଘ 2-3 ବର୍ଷ ହେଲାଣି, ତ ସେଠି ଦୁବାଇ ମଲ୍ରେ ମୋର ଗୋଟେ ନେପାଳୀ ଝିଅ ସାଥିରେ ଦେଖା ହେଇଥିଲା, ତ ସେଇଠୁ ଆମର ଭଲ ପାଇବା ଟିକେ ଗଢ଼ି ଉଠିଥିଲା। ତ ଆମେ ସାଥୀ ହେଇକି ବର୍ଷେ 1.5 ବର୍ଷ ସାଥୀ ହେଇକି ରହିଲୁ, ତ ମୁଁ ମୋ ଫ୍ୟାମିଲିକି ଜଣେଇଲି କି ସେ ଝିଅ ମୋର ପସନ୍ଦ ହେଉଛନ୍ତି, ମୁଁ ତାଙ୍କୁ ବାହା ହେବି ବୋଲି। ମୋ ଫ୍ୟାମିଲି ବି ରାଜି ହେଲେ, ତ ତାଙ୍କ ଫ୍ୟାମିଲି ସିଏ ବି ଝିଅ କଥା ହେଲେ, ତାଙ୍କ ଫ୍ୟାମିଲି ବି ରାଜି ହେଲେ। ତ ତା'ପରେ ଆମେ ଜୁଲାଇ 15ରେ ଆମେ ଆସିକି ଓଡ଼ିଶାରେ ପହଞ୍ଚିଲୁ, ତ 19 ତାରିଖରେ ଆମର ବାହାଘର ସମ୍ପୂର୍ଣ୍ଣ ହେଇଛି। ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି, ଆମ ଗ୍ରାମର ସରପଞ୍ଚ ବି ଆସିଥିଲେ, ତ ସମସ୍ତଙ୍କୁ ନେଇକି ଆମର ବାହାଘରଟା ବହୁତ ଭଲରେ ଭଲରେ ହେଇଯାଇଛି, ତ ମୁଁ ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ। ଆମ ଯେଉଁ ପରମ୍ପରା, ଆମ ଯେଉଁ ସଂସ୍କୃତି, ନେପାଳରେ ବି ସେମ୍, ଆମେ ବି ଯେମିତି ହିନ୍ଦୁ ସେମାନେ ବି ସେମିତି ସେମ୍ ହିନ୍ଦୁ, ତ ଆମ ପରମ୍ପରା ତାଙ୍କ ପରମ୍ପରା ଦୁଇଜଣଟା ପୁରା ମିଶିଯାଉଛି। ତ ଏଠି ସିଏ ସମସ୍ତଙ୍କ ସାଥିରେ ବହୁତ ଭଲରେ ମିଶିକି ଭଲରେ କଥାବାର୍ତ୍ତା ବି କରୁଛନ୍ତି, ତ ମୁଁ ତ ଭାବୁଛି କାହିଁକିନା ଆମ ଦୁଇଜଣ ଜାଗାର ଅଣ୍ଡରଷ୍ଟାଣ୍ଡିଂଟା ଭଲ ଅଛି, ମୁଁ ଭାବୁଛି ଆଗକୁ ଆମେ ଦୁଇଜଣ ଜାଗା ବହୁତ ଭଲସେ ଚଳିପାରିବୁ ବୋଲି। ସୁଦୂର ଦୁବାଇରେ କାର୍ଯ୍ୟ କରୁଥିବା ସମୟରେ ଏକ ସପିଂ ମଲ୍ରେ ଭେଟ ପରେ ଆରମ୍ଭ ହେଲା ପ୍ରେମ। ଶେଷରେ ଉଭୟ ଉଭୟଙ୍କୁ ଭଲ ପାଇ ସବୁଦିନ ବିବାହ ବନ୍ଧନରେ ବାନ୍ଧି ହୋଇ ରହିବାକୁ ନିଷ୍ପତ୍ତି କଲେ। ବାଙ୍କି ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁର ଗାଁର ରାକେଶ କୁମାର ଗୋଛି ଦୁବାଇ ସରକାରଙ୍କର ପରିବହନ ବିଭାଗରେ ଡ୍ରାଇଭର ଭାବେ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସମୟରେ ଜିନିଷପତ୍ର କିଣାକିଣି ପାଇଁ ସପିଂ ମଲ୍କୁ ଯିବାବେଳେ ନେପାଳର ଝିଅ ସେହି ସପିଂ ମଲ୍ରେ 2-3 ଥର ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ନେପାଳର ଝିଅ ଜଗତ ମାୟା ଓରଫ ମାୟା ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ଗତ କିଛି ମାସ ତଳେ ଦୁହେଁ ସମ୍ପୂର୍ଣ୍ଣ ଭାବେ ସ୍ୱାମୀ ସ୍ତ୍ରୀ ଭଳି ଲିଭ୍ ଇନ୍ ରିଲେସନ୍ସିପ୍ରେ ମଧ୍ୟ ରହୁଥିଲେ। ଶେଷରେ ଉଭୟ ବିବାହ କରି ଏକାଠି ରହିବା ପାଇଁ ନିଷ୍ପତ୍ତି କରି ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ କରିବା ପାଇଁ ଦୁବାଇରୁ ଚାଲିଆସିଲେ ବାଙ୍କି ଭେଡ଼ା ରାମଚନ୍ଦ୍ରପୁରରେ ଥିବା ନିଜ ଗାଁକୁ। ମେର ନାମ ମାୟା ବୁଢ଼ା ଥକି, ମେ ନେପାଳ କି ହୁଁ, ମେ ଦୁବାଇ ମେ ବୈଠତି ଥୁ, ଉସକା ସାଥ ମେ ମେ ଦୁବାଇ ମେ ମିଲା, ହମଟ ଏକ ବଡ଼ା ମଲ୍ ମେ ମିଲା ହମକୁ। ମେ ଏକ ଲଡ଼କି ଇତନା ହିମ୍ମତ କରକେ ଇଧର ଓଡ଼ିଶା ମେ ଆକେ ଶାଦି କିଆ, ସବସେ ଉସକା ଭରୋସା ମେ ଆୟା, ମେରା ଓଡ଼ିଶା ବହୁତ ଅଚ୍ଛା ଲଗା, ଇଧର ଜଗନ୍ନାଥ ପୁରୀ ସବ ଅଚ୍ଛା ହେ, ସବ ଚିଜ ଅଚ୍ଛା ଲଗା ମେରକୁ, ହିନ୍ଦୁ ସଂସ୍କାର ହେ ବହୁତ ଅଚ୍ଛା ଲଗା। ଏକ କଣ୍ଟ୍ରି ସେ ଦୋସରା କଣ୍ଟ୍ରି ମେ ଶାଦି କରକେ ଯୋ ବି ଲଡ଼କା ଲଡ଼କି ଯାଥାଏ, ସବସେ ପହିଲା ବହୁତ ଅଚ୍ଛାସେ ଉଲୋକ ସମଜନା ହେ, ସମଜନା ହେ, ଏକ ଅଣ୍ଡରଷ୍ଟାଣ୍ଡ ହୁନା ହେ, ବାଦ ମେ ଯାକେ ଶାଦୀ କରନା ହେ, ଲେକିନ ଏଇ ସବ ପ୍ୟାର କରକେ ବିଚ ମେ ନାଇଁ ଛୋଡ଼ନା ହେ। ରାକେଶ ନେପାଳ ଝିଅଙ୍କୁ ବିବାହ କରିବା ପାଇଁ ନିଜ ପରିବାର ସହ ନିଜ ମାଆଙ୍କୁ ମାୟାଙ୍କୁ ଭଲ ପାଉଥିବା କଥା କହି ବୈଦିକ ରୀତିରେ ବିବାହ କରିବା ପାଇଁ କହି ମାଆଙ୍କ ଠାରୁ ସମ୍ମତି ପାଇ ଦିନ ଧାର୍ଯ୍ୟ କରି ଗ୍ରାମବାସୀଙ୍କ ସହଯୋଗରେ ବିବାହ ବଡ଼ ଆଡ଼ମ୍ବରରେ ନିଜ ଗାଁ ଠାକୁରାଣୀ ଗ୍ରାମ ଦେବତୀଙ୍କ ପୀଠରେ ବ୍ରାହ୍ମଣଙ୍କ ଦ୍ୱାରା ବିବାହଘର ଅନୁଷ୍ଠିତ ହୋଇଛି। ନେପାଳ ଝିଅ ହୋଇ ଓଡ଼ିଶା ବୋହୁ ଭଳି ପରିବାରରେ ଓ ଗାଁରେ ଓଡ଼ିଆ ବୋହୁ ପରି ଚଳୁଥିବାରୁ ପରିବାରରେ ମଧ୍ୟ ଭାରି ଖୁସି। ଦୁବାଇରେ ରହୁଥିଲେ ଆଉ ନେପାଳୀ ଝିଅକୁ ଭଲ ପାଇଲେ, ଘରେ କହିଲେ ଭଲ ପାଉଛି ବୋଲି, ଘରେ ସମସ୍ତେ ରାଜି ହେଲେ, ରାଜି ହେଇକି ଭଲ ବାହାଘର ହେଲା, ଭଲସେ ବାହାଘର ହେଇକି ଆଣିଲୁ ଆଉ ଖୁସି ଅଛୁ। ଆଗାମୀ 12 ତାରିଖରେ ଗାଁରୁ ପୁଣି ଦୁବାଇ କର୍ମକ୍ଷେତ୍ରକୁ ଫେରିଯିବେ ବୋଲି ଉଭୟ ଦମ୍ପତି କହିଛନ୍ତି। ସୁଦୂର ଦୁବାଇରୁ ଭଲ ପାଇ ଏବଂ
ହିନ୍ଦୁ ସମ୍ପ୍ରଦାୟର ଯେଭଳି ଭାବରେ ବାହାଘର କରାହେଲା, ଏ ନିଆରା ବାହାଘର ଯେଉଁ କରାହେଇଛି ବାଙ୍କି ଭେଡ଼ାରାମଚନ୍ଦ୍ର ପୁରୀରେ, ରାକେଶ ଯିଏକି ଦୁବାଇରେ କାମ କରୁଥିଲେ ଏବଂ ଦୁବାଇରେ ନେପାଳୀର ଝିଅ ଯିଏକି ନେପାଳର ଝିଅଙ୍କ ସହିତ ଏକ ସପିଂ ମଲ୍ରେ ଦେଖା ହେବା ପରେ ଏବଂ ଦୁଇଜଣ ମଧ୍ୟରେ ଏବଂ ନିବିଡ଼ ପ୍ରେମ ସମ୍ପର୍କ ହେବା ପରେ ଏ ସମ୍ପର୍କକୁ ଅତୁଟ ରଖିବା ପାଇଁ, ବନ୍ଧନରେ ବାନ୍ଧି ରଖିବା ପାଇଁ ଏ ଭେଡ଼ାରାମଚନ୍ଦ୍ରପୁର ରାକେଶ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଆଗାମୀ ଦିନକୁ ଏ ବନ୍ଧନ ଅତୁଟ ରହିବ ଏବଂ ସବୁଦିନ ପାଇଁ ରହିବେ। ଏବଂ ଓଡ଼ିଶାରେ ହିନ୍ଦୁ ଧର୍ମରେ ଯେଉଁଭଳି ଭାବରେ ବିବାହ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁଭଳି ଭାବରେ ଜୀବନ ଏବଂ ପରିଷ୍କାର ରହିବ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁଭଳି ଭାବରେ ସେ ସୁଖ ସଂସାର କରିବେ ଏବଂ ସୁଦୂର ଦୁବାଇରେ ଯାଇ ପୁଣି ରହିବେ, ତେଣୁ ସମସ୍ତଙ୍କ ପାଇଁ ଏବଂ ଏ ଅଞ୍ଚଳରେ ଏବଂ ଏ ସମସ୍ତ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଅଭିନନ୍ଦନ କରାଯାଇଛି। ଯେଉଁଭଳି ଭାବରେ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଏ ଯେଉଁ ଭଲ ପାଇବା ଯେଉଁ ଉଦ୍ୟମ ରଖିଛନ୍ତି, ଏ ଉଦ୍ୟମକୁ ସାଧାରଣରେ ମଧ୍ୟ ସଂଗ୍ରହଣ କରାଯାଇଛି। ତେଣୁ ଇଏ ଯେଉଁଭଳି ଭାବରେ ଜଣେ ନେପାଳର ଝିଅକୁ ଆଜି ଜଣେ ଓଡ଼ିଆ ପୁଅ ବିବାହ କରିଛି ଏବଂ ଓଡ଼ିଆ ହିନ୍ଦୁ ଧର୍ମରେ ବିବାହ କରିଛି ଏବଂ ଘର ସଂସାର କରିବାକୁ ଯାଉଛନ୍ତି, ଏହା ଆଗାମୀ ଦିନରେ ଯେମିତି ବଢ଼ିପାରିବ, ବୃଦ୍ଧି ପାଇବ, ତାହା ଏ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଭେଡ଼ାରାମଚନ୍ଦ୍ରପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।